ଅନାଥ ମାନେ କ'ଣ? ଯୋଉ ପିଲାର ବାପା ମା ନଥାନ୍ତି ତାକୁ କୁହନ୍ତି ଅନାଥ। ମୁଁ ଯଦି ଅନାଥ ହେଇଥାନ୍ତି ତମେ କ'ଣ ମତେ ପୁଅ କରି ନେଇଥାନ୍ତ? ଆମ ସାର୍ କହୁଥିଲେ ମୋ ବାପା କୁଆଡ଼େ ଅନାଥ ଆଉ ଜେଜେମା ତାକୁ ପୁଅ କରି ଆଣିଥିଲେ। ଜେଜେମା ଏମିତି କ'ଣ କଲେ ଯେ ତମେ ତାକୁ ଛାଡ଼ିକି ଚାଲି ଆସିଲ? ମା ଜାଣିଛ, ଜେଜେମା ମତେ ଟିକେ ଦେଖିବା ପାଇଁ ଆମ ସ୍କୁଲରେ କାମ କରୁଛନ୍ତି। ମୁଁ ଆଜି ଜାଣିଲି। ବାପା ମା କାଲି ବଡ଼ ହୋଇ ଯଦି ମୁଁ ତମ ଭଳି ହେବି ତମେ କ'ଣ ସହିପାରିବ? La la la